ଦେଖନ୍ତୁ, ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ ନୂଆ ପାର୍ଲାମେଣ୍ଟ ଭବନ ବି ଆସୁଛି ଏବଂ ଅନ୍ୟାନ୍ୟ ଯେଉଁ ମନ୍ତ୍ରଣାଳୟ ଅଛି ସେଇଟା ବି ଆସୁଛି। ଭାରତ ହେଉଛି ବିଶ୍ୱର ଅନ୍ୟତମ ସର୍ବବୃହତ ଗଣତନ୍ତ୍ର ଏବଂ ଦୀର୍ଘ ଦିନ ଧରିକରି 70 ବର୍ଷର ଅଧିକ କାଳ ଧରିକରି ସ୍ୱାଧୀନତା ପରେ ଭାରତବର୍ଷ ଗଣତନ୍ତ୍ର ଅତି ସଫଳତାର ସହିତ ଗତି କରୁଛି ଏବଂ ଭାରତର ପାର୍ଲାମେଣ୍ଟ ହେଉଛି ଏକ ପ୍ରକାର ସେ ଗଣତନ୍ତ୍ରର ଗୋଟିଏ ପ୍ରତୀକ ଏବଂ 100 ବର୍ଷରୁ ଅଧିକ ପୁରୁଣା ହେଲାଣି ଭାରତର ବର୍ତ୍ତମାନର ପାର୍ଲାମେଣ୍ଟ ଭବନ ଏବଂ ଆବଶ୍ୟକତାକୁ ଆଖି ଆଗରେ ରଖି ଏକ ନୂଆ ପାର୍ଲାମେଣ୍ଟ ଭବନ ଏବଂ ଅନ୍ୟାନ୍ୟ ଯେଉଁ ମନ୍ତ୍ରଣାଳୟ ଅଛି ତାର ନୂତନ ବ୍ୟବସ୍ଥା କରିବାରେ କୌଣସି ତ୍ରୁଟି ନାହିଁ। ତ ସେ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ଅନେକ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବର୍ତ୍ତମାନ କରୋନା ଜନିତ ପରିସ୍ଥିତିରେ ଦେଶ ଚାଲିଛି ଏବଂ ତାର ପ୍ରଭାବ କୁପ୍ରଭାବ ଭାରତର ଅର୍ଥନୀତି ଉପରେ ମଧ୍ୟ ଅଣାଅଧିକ ପଡ଼ିଛି, ସେହି ସମୟରେ ଏହି ପ୍ରକାର ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନେବାର ଔଚିତ୍ୟ ସମ୍ପର୍କରେ କିଛି ଲୋକ ପ୍ରଶ୍ନ ଉତ୍ଥାପନ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏହି ପ୍ରକାର ଯେଉଁ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟ 4 ମାସ 6 ମାସ ବା ବର୍ଷେ ଭିତରେ ସରିବାର ପ୍ରୋଜେକ୍ଟ ନୁହେଁ। ଏ ପ୍ରୋଜେକ୍ଟ ଟିକେ ଦୀର୍ଘ ସମୟ ଲାଗିବ ଏବଂ ଅନେକ ଖର୍ଚ୍ଚ ହେବ ଏଥିରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆରମ୍ଭ କରିବାରେ ମୁଁ ଭାବୁଛି କୌଣସି ତ୍ରୁଟି ନାହିଁ, ଯଦି ଆରମ୍ଭ କରାଯାଉ ଏ ପ୍ରୋଜେକ୍ଟ ଗୁଡ଼ାକ ଏବଂ ଅବସ୍ଥା ଦେଖିକରି ତାର ବ୍ୟବସ୍ଥା କରାଯାଉ। କିନ୍ତୁ ଏ ପ୍ରୋଜେକ୍ଟ ଗୁଡ଼ାକ ହେବାର ଆବଶ୍ୟକତା ରହିଛି, ନୂଆ ପାର୍ଲାମେଣ୍ଟ ଭବନ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।